ଭେଣ୍ଡି ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଭେଣ୍ଡି। ଭେଣ୍ଡିକୁ ମଝିରୁ ଫାଳ କରିବେନି। ଟିକେ ଚିନି, ସୋରିଷ ତେଲ, ପିଆଜ, ଛେଚା ରସୁଣ, ଟମାଟୋ, ଗୋଟେ ଆମ୍ବୁଲ, ସୋରିଷ ପେଷ୍ଟ, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଲୁଣ, ଗରମ ମସଲା, ଜିରା ପାଉଡ଼ର। ପ୍ରଥମେ ଆମେ କଡ଼େଇକୁ ଗରମ କରିବା। ଗରମ ହେଇସାରିଲା ପରେ ଟିକେ ତେଲ ନେବା। ତେଲ ନେଇକି ଆମେ ପ୍ରଥମେ ଭେଣ୍ଡିକୁ ଭାଜିବା। ତା'ର ଲାଳ ଅଂଶ ଯିବା ପାଇଁ ଆମେ ଭେଣ୍ଡିକୁ ଭାଜିବା। ତାପରେ ଏବେ ହେଇଗଲାଣି, ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ପୁଣି କଡ଼େଇକୁ ବସେଇବା। କଡ଼େଇ ଗରମ ହେଇସାରିଲା ପରେ ତେଲ ଆଡ଼୍ କରିବା। ତାପରେ ତେଲ ଗରମ ହେଇସାରିଲା ପରେ ପିଆଜକୁ ପକେଇକି ତାକୁ ଭାଜିବା ଯେପର୍ଯ୍ୟନ୍ତ ବ୍ରାଉନ୍ ନ ହେଇଛି। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଛେଚା ରସୁଣକୁ ପକେଇକି ଭାଜିବା। ଭାଜିବା ଯେପର୍ଯ୍ୟନ୍ତ ରସୁଣ ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଭାଜିବା। ହେଇଗଲାଣି ବ୍ରାଉନ୍। ଏବେ ଆମେ ଟମାଟୋ ପକେଇବା। ଟମାଟୋ ସଫ୍ଟ ହେବା ପାଇଁ ମୁଁ ଟିକେ ଲୁଣ ପକେଇଛି। ତାପରେ ଯେତେ ସବୁ ପାଉଡ଼ର ନିଆହେଇଥିଲା, ସବୁକୁ ମୁଁ ଏକାବେଳେ ପକେଇଦେଲି। ତାପରେ ସୋରିଷ ପେଷ୍ଟକୁ ବି ମୁଁ ଏବେ ଆଡ଼୍ କରିଦେଲି। ତାପରେ ତାକୁ ଟିକେ ଭାଜିବା। ତାକୁ ଭଲରେ କଷି ସାରିଲା ପରେ ଯେତେବେଳେ ମସଲାରୁ ତେଲ ଅଲଗା ହେଇଯିବ, ଜାଣିବେ କି ଆମର ମସଲା ପ୍ରସ୍ତୁତ ହେଇଗଲା। ତାପରେ ଆମର ଭେଣ୍ଡି ଖଟା ପାଇଁ ଯେତିକି ପାଣି ଦରକାର, ସେତିକି ନେବା। ତାପରେ ପାଣି ଫୁଟିଗଲା ପରେ ଆମେ ଭେଣ୍ଡିକୁ ପକାଇବା। ତାପରେ ଗୋଟେ ଆମ୍ବୁଲ ପକାଇବା, ଟିକେ ଲୁଣ ପକାଇବା ଯେତିକି ଦରକାର, ଆଉ ବେଶୀ କମ୍ ଚିନି ପକାଇବା। ତାପରେ ତାକୁ ଭଲରେ ମିକ୍ସ କରିଦେଇକି ତାକୁ ଘୋଡ଼େଇ ଦେବା ଟିକେ ସମୟ ସିଝିବା ପାଇଁ। 5-6 ମିନିଟ୍ ପରେ ଦେଖନ୍ତୁ, ଆମର ହେଇଗଲାଣି। ହେଇଗଲା ଆମର ଭେଣ୍ଡି।